ପିଲାମାନେ ଏହି ଭିଡିଓରେ ତୁମମାନଙ୍କୁ ସ୍ୱାଗତ। ଏହି ଭିଡିଓରେ ଆମେ ସଂଖ୍ୟାମାନଙ୍କର ବର୍ଗମୂଳ ସହିତ ଜଡ଼ିତ ମନୋରଞ୍ଜକ ପ୍ରଶ୍ନର ସମାଧାନ କରିବା। ଏହି କବାଟକୁ ଦେଖ, ଏଥିରେ ଏକ ତାଲା ଲଗା ଅଛି ଯାହା ଉପରେ 784 ଲେଖା ହୋଇଛି। ଆମକୁ 4ଟି ଚାବି ଦିଆଯାଇଛି। ଏହି ତାଲାଟି 4ଟି ଚାବି ମଧ୍ୟରୁ ଗୋଟିଏ ଚାବିରେ ଖୋଲିବ, କିନ୍ତୁ ଚାବିରେ ଲେଖାଯାଇଥିବା ସଂଖ୍ୟା 784ର ବର୍ଗମୂଳ ସହ ସମାନ ହେବା ଦରକାର। କ'ଣ ତୁମେ କହିପାରିବ କି ସ୍କ୍ରିନ୍ ଉପରେ ଦିଆଯାଇଥିବା ଚାବି ମଧ୍ୟରୁ କେଉଁ ଚାବିରେ ଏହି ତାଲାଟି ଖୋଲିବ? ତୁମେ ଏଠାରେ ଭିଡ଼ିଓକୁ ବିରତ କରି ଉତ୍ତର ଭାବିପାରିବ। ଏଠାରେ ଆମକୁ 784ର ବର୍ଗମୂଳ ନିର୍ଣ୍ଣୟ କରିବାର ଅଛି, ଅର୍ଥାତ୍ ଆମକୁ ଏପରି ଏକ ସଂଖ୍ୟା ପି ନିର୍ଣ୍ଣୟ କରିବାର ଅଛି ଯାହାର ବର୍ଗ 784 ହେବ। ଏଠାରେ ଆମେ ଦେଖିପାରୁଛେ କି 784 ଏକ ଯୁଗ୍ମ ସଂଖ୍ୟା ଅଟେ, ଯାହାର ଅର୍ଥ ପି ମଧ୍ୟ ଏକ ଯୁଗ୍ମ ସଂଖ୍ୟା ଅଟେ। ଏକ ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ସଂଖ୍ୟା ହୋଇଥାଏ ଏବଂ ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ସର୍ବଦା ଅଯୁଗ୍ମ ସଂଖ୍ୟା ଅଟେ, କାରଣ ସଂଖ୍ୟା 29 ଏକ ଅଯୁଗ୍ମ ସଂଖ୍ୟା ଅଟେ। ସେଥିପାଇଁ 29 ସଂଖ୍ୟା ଚାବିରେ ଏହି ତାଲା ଖୋଲିବ ନାହିଁ। ଏବେ ବଳକା ଥିବା 3ଟି ଚାବି ଉପରେ ଯୁଗ୍ମ ସଂଖ୍ୟା ଲେଖା ହୋଇଛି, ଏଥିମଧ୍ୟରୁ କେଉଁ ସଂଖ୍ୟା 784ର ବର୍ଗମୂଳ ଅଟେ? ସଂଖ୍ୟା 784 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ ଯାହାର ଏକକ ସ୍ଥାନରେ 4 ଅଛି। ଆମେ ଜାଣିଛୁ କି ଯେଉଁ ସଂଖ୍ୟାର ଏକକ ସ୍ଥାନରେ 2 କିମ୍ବା 8 ଥାଏ କେବଳ ସେହି ସଂଖ୍ୟାର ବର୍ଗର ଏକକ ସ୍ଥାନରେ 4 ଆସେ, ଅର୍ଥାତ୍ 784ର ବର୍ଗମୂଳର ସଂଖ୍ୟାର ଏକକ ସ୍ଥାନରେ ସଂଖ୍ୟା 2 କିମ୍ବା 8 ମଧ୍ୟରୁ ଯେକୌଣସି ଗୋଟିଏ ହେବ। ସେଥିପାଇଁ 24 ସଂଖ୍ୟା ଥିବା ଚାବିରୁ ଏହି ତାଲା ଖୋଲିବ ନାହିଁ। ଏବେ ବଳକା ଥିବା 2ଟି ଚାବି 32 ଓ 28। ଏବେ ଆମକୁ ଏହି 2ଟି ଚାବି ମଧ୍ୟରୁ ଗୋଟିଏ ଚାବି ବାଛିବାକୁ ହେବ ଯେଉଁଥିରୁ 784ର ବର୍ଗମୂଳ ଲେଖାଥିବ। କ'ଣ 784ର ବର୍ଗମୂଳ 32 ହେବ? ଚାଲନ୍ତୁ ଆମେ 784ର ବର୍ଗମୂଳ ଅନୁମାନ ଲଗାଇବା। ଆମେ 784ଠୁ ବଡ଼ ପୂର୍ଣ୍ଣବର୍ଗ ସଂଖ୍ୟା ନେବା, ଯେମିତିକି 900। ଆମେ ଜାଣିଛୁ କି ସଂଖ୍ୟା 30ର ବର୍ଗ 900 ହୁଏ, ଅର୍ଥାତ୍ 900ର ବର୍ଗମୂଳ 30, କାରଣ 32 30 ଠାରୁ ବଡ଼, ତେଣୁ 32ର ବର୍ଗ 30ର ବର୍ଗଠୁ ବଡ଼ ହେବ, ଅର୍ଥାତ୍ 32ର ବର୍ଗ 784 ସହ ସମାନ ହେବ ନାହିଁ କିନ୍ତୁ ତାଠାରୁ ବଡ଼ ହେବ। ସେଥିପାଇଁ 32 ନମ୍ବରବାଲା ଚାବିରେ ମଧ୍ୟ ତାଲା ଖୋଲିବ ନାହିଁ। ଏବେ ଆମ ପାଖରେ 28 ସଂଖ୍ୟାର ଚାବି ବଳିଛି ଯେଉଁଥିରେ ଏହି ତାଲା ଖୋଲିବ, କାରଣ 784ର ବର୍ଗମୂଳ 28 ଅଟେ। ସଠିକ୍ ଚାବି ହେଉଛି 28 ନମ୍ବର ଚାବି। ତେବେ ଏହି ଭିଡ଼ିଓରେ ଆମେ ସଂଖ୍ୟାମାନଙ୍କର ବର୍ଗମୂଳ ସହିତ ଜଡ଼ିତ ଏକ ମନୋରଞ୍ଜକ ପହେଲିର ସମାଧାନ କଲେ। ଧନ୍ୟବାଦ।